नमस्कार दर्शक बंधु खबरदार को स्वागत करुछे मु सूर्य झीओ फेरी नाही स्कूल रो कॉलेज रो नहले ऑफिस रो काहे के तो उछुर होछ तारो की आनी दबा खबर किछ आउ अघटन घटने त ताकू के बाटो भूले नै त से सबु दिन परी आज भी घर को भलरे फेरिबो त एमिति एबे परिवार परिजन को मन रे शंका आ संशय काहे के मन को आछि एमिति ए उत्तर आम सभी पाखे अच्छे कहीं खाली ओडिशार नुहे देशर विभिन्न प्रांतर रिले रेस भली जमी गोटिक पर गोटे खबर सब आसवे लगी दिल आउ दिमाग को दोहलाई दबा भली क्रोध घृणा आउ भय एकाकार हो चिंता और चेतना को चहल देवा भली जहाँ झीओटी अच्छी जी झीओटी को जन्म देखो पाली पोषी बड़ कर खबर भयग्रस्त और विचलित कर निश्चय कहीं काहीं की अति हीन घूर्ण स्तर को खसी जाऊँ मानसिकता आउ मानविकता काहीं पशु ठारु भी आहुरी हिंस्र आउ भयंकर हो पड़ुछ आज मनीष झीओ को नहीं काहीं या डर चलता जी पुरी रु पट्टामुंडी जीवा आ प्रश्नर उत्तर खोजा को चेष्टा करिबा पुरी रु पट्टामुंडी सबुठी छलनार छाई सावधान थी बुलो झियो बेला भलो नहीं भरोसा दे भंडे देवे न करिबा कथा करि बसिबे तू विश्वास करिबो कहाको किए तोर आपणार एठी मतलब रे चालुची आजिरो दुनिया सबुठी पाप आखिर निया सावधान थिबु झियो सावधान थिबु चहला पाणी को केबे गोड़ न काढ़िबो एई जेमिति जणे पड़ोसी पड़ोसी नुहे त मारात्मक पड़ोसी जघन्य पड़ोसी पड़सा नाबालिका झीओपे पकई आखि आग अपहरण करने पट्टामुंडी नहीं बालेश्वर में बंदी कर रखा निजर कामना बासना मेटाइबा पर नाबालिका झीओ को अन्य मानंगा सज्जा संगीनी होगा जोर जबरदस्त करूला से सैतान पड़ोसी एक मकसद पूरा होगा आगु उद्धार पाइला से नाबालिका झीओ एबे देखंतु से जघन्य पड़ोसी मुह पड़ोसी पुणि जड़े महिला जी पुणि द्वितीय विवाह कर तमाम नाटक से पुणि द्वितीय स्वामी सहयोग लोड़ आग स्वामी स्त्री मिसी पड़ीसा झीओ को उठाई नहीं बालेश्वर में घर भड़ा नहीं सेठी रखी महिला द्वितीय स्वामी नाबालिका को असाचरण करने पर धमक चमक दे देह व्यवसाय सामिल करने को बेला खराब पड़गला झीओर निखोज नहीं नाबालिकार बापा थाना जणवा पर पुलिस इमिडिएट एक्शन को आसी फोन ट्रैकिंग रे अभियुक्त दंपति को बालेश्वर ठाब कर गिरफ्त करने नाबालिका को उद्धार कर पट्टामुंडी थाना राजनगर तालचुआ घटी एमती एक चांचल्यकर घटना जमी पुरीर कोणार्क अंचल बेस किछि मास तले घटी जड़े बंगीय युवती को एक घर भितर दस दिन काल बंदी कर रखी तास असदाचरण कर दस रु पंद्रह जन व्यक्ति एटि भी सेमिति नाबालिका को बंद घरे रखा जाए मात्र अधिक किछि घटिबा आगरु पड़ोसी पापराती पाहिगला
ଦଶବନ୍ଧୁ ତିଆଡ଼ି ସାନ୍ତଙ୍କ ସମୁଦି ଘରକୁ ବନ୍ଧୁ ହେବାର ନେଇ ପୁରୀରୁ ପଟାମୁଣ୍ଡେଇ ଯାଇଥିଲା ସତ୍ୟା। ଗଲା ଯେ ଗଲା, ଆଉ ଫେରିଲାନି। ଖୁବ୍ କାନ୍ଦିଥିଲା ସତ୍ୟାର ସ୍ତ୍ରୀ ସାପି। ମା କ୍ଷୀର ଲୁହ ଦେଖି ବାପାଙ୍କୁ ଖୋଜିବାକୁ ପୁରୀରୁ ପଟାମୁଣ୍ଡେଇ ବାହାରିଥିଲେ ଦୁଇ ନାବାଳକ ପୁଅ। ବାଟରେ ଭୋକ ହେବ ବୋଲି ମା ସେମାନଙ୍କ ଗାମୁଛାରେ ବାନ୍ଧି ଦେଇଥିଲା ଚୁଡ଼ା ନଡ଼ିଆ। ସେମାନେ ବି ବାପାଙ୍କୁ ଖୋଜିବାକୁ ଯାଇ ନିଜେ ହଜିଗଲେ। ଉଚ୍ଛନ୍ନ ହୋଇଯାଇଥିଲା ସାବିର ସଂସାର। ଏହା ହିଁ ଥିଲା କିଛି ବର୍ଷ ତଳେ ଅଭିନୀତ ହୋଇ ଖୁବ୍ ଚର୍ଚ୍ଚାକୁ ଆସିଥିବା ଅପେରା ନାଟକ ପୁରୀରୁ ପଟ୍ଟାମୁଣ୍ଡେଇର ଷ୍ଟୋରି ଲାଇନ୍। ଆଜି ଖବରଦାରରେ ଆମେ ଯେଉଁ ପୁରୀରୁ ପଟ୍ଟାମୁଣ୍ଡେଇର କଥା ହେଉଛେ, ତାହା ବି ନାଟକର କାହାଣୀଠାରୁ କିଛି କମ୍ ନାହିଁ। ତେବେ ପରେ ପୁରୀ, ଏବେ ପୁଣି ଚାଲନ୍ତୁ ଯିବା ପଟ୍ଟାମୁଣ୍ଡେଇ। କ'ଣ ଥିଲା ମୂଳ, ସେଇ କଥା ଜାଣିବା ପାଇଁ ଜୁନ୍ 30 ରବିବାର, ଆଜକୁ ଠିକ୍ 5 ଦିନ ତଳେ ହଠାତ୍ ନିଖୋଜ ହୋଇଯାଇଥିଲେ ରାଜନଗର ତାଳଚୁଆ ଅଞ୍ଚଳର ଏହି ନାବାଳିକା। ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ, ହେଲେ କିଛି ବି ଟେର୍ ପାଇନଥିଲେ। ଶେଷରେ ବାଧ୍ୟ ହୋଇ ତାଳଚୁଆ ଥାନାରେ ଏନେଇ ଜଣାଇଥିଲେ। ପୋଲିସ ଏତଲା ରଖି ଅନୁସନ୍ଧାନ ଆରମ୍ଭ କରିଥିଲା। ତେବେ ନିଖୋଜ ହେବାର 3-4 ଦିନ ଯାଏ ନାବାଳିକାର କୌଣସି ଠା ଠିକଣା ଠାବ ହୋଇପାରିନଥିଲା। ତେବେ ଝିଅକୁ ନେଇ ପରିବାର ଲୋକେ ଚିନ୍ତାରେ ଥିବାବେଳେ 5 ଦିନ ପରେ ହଠାତ୍ ଝିଅର ଫୋନ୍ ଆସିଥିଲା ଘରକୁ। ସେ କାନ୍ଦି କାନ୍ଦି ବର୍ଣ୍ଣନା କରିଥିଲା ପୁରା ଘଟଣା। ଝିଅଠାରୁ ସୂଚନା ପାଇ ପଟ୍ଟାମୁଣ୍ଡେଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ଗଲା ଓ ନାବାଳିକାକୁ ଉଦ୍ଧାର କଲା। ବଡ଼ ଦୁଃଖଦାୟକ ଘଟଣା। ଗୋଟେ ଛୋଟ ପିଲାଟି, ତାଙ୍କର ବୟସ 16 ବର୍ଷ, ତାକୁ ନେଇ ଯେମିତି ଭାବରେ ମାନେ ବାଲେଶ୍ୱରରୁ ନେଇ ତାକୁ ଅଟକାଇ ରଖିଥିଲେ। ରବିବାର 3-4 ଦିନ ହେଲା ଅଟକାଇକି ରଖିଥିଲେ। ତାପରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଯାଇଥିଲୁ, ଯାଇକି ତାକୁ ଉଦ୍ଧାର କରିକି ଆଣିଛୁ। ଆମର ତାଳଚୁଆ ମେରାଇନ୍ ଷ୍ଟାଫ୍ ଯାଇଥିଲେ, ତାକୁ ଉଦ୍ଧାର କରିକି ଆଣିଛୁ। ଯାହା ହଉ, ଆମେ ମାନେ ଦାବି କରୁଛୁ ଯେ ରଖୁଛୁ ଯେ ଇଏ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ଇଏ ହେଉଛି ବାଲେଶ୍ୱରର ସେହି ଭଡ଼ାଘର ଯେଉଁଠି ନାବାଳିକାକୁ ଏକ ପ୍ରକାର ବନ୍ଦୀ କରି ରଖିଥିଲେ ଅଭିଯୁକ୍ତ ଦମ୍ପତି। ହେଲେ ସେ କେମିତି ରାଜନଗରରୁ ଯାଇ ବାଲେଶ୍ୱରରେ ଏତେ ଶୀଘ୍ର ଭଡ଼ାଘର ପାଇଗଲେ, ସେ ପ୍ରଶ୍ନ ବି ଉଠିଛି। ତେବେ ଏ ନେଇ କ'ଣ କହୁଛନ୍ତି ଘର ମାଲିକ, ଶୁଣନ୍ତୁ। ସେ ଭଡ଼ାଟା ଆପଣଙ୍କର 3 ମାସ ହେଲେ ରହିଲେ, ଏଇଟା ତାଙ୍କ 3 ମାସ ହବ ଆଉ ବାସ୍। ତାଙ୍କ ଆଧାର କାର୍ଡ ରଖି, ଆଇଡି ପ୍ରୁଫ୍ ରଖି ତାଙ୍କୁ ଡକାଯାଇଥିଲା। କ'ଣ ସମସ୍ୟା ତ ଆମେ ଜାଣିନୁ, କିଛି ଝିଅ ମିଅ ରଖିଥିଲେ, ଆମେ ତ ଜାଣିନା। ଆମେ ତ ଭଡ଼ା ଦେଇଛେ, ତ ଆମେ ମୁଁ ଦ୍ୱିପରେ ଗଲାବେଳକୁ ପୋଲିସବାଲାକୁ ଆସିଛନ୍ତି, ଗାଁ ଲୋକ ଜାଣିଥିଲେ, ସ୍ୱାମୀ ସ୍ତ୍ରୀ ଥିଲେ। ଝିଅ ଗୋଟେ ଥିଲେ, ସେମାନେ ରଖିଥିଲେ ଗାଁ ଲୋକ, ସେ ଝିଅକୁ ନେଇଗଲେ ଆଉ ଗାଁ ଲୋକ ଝିଅକୁ ଥାନାରେ ହ୍ୟାଣ୍ଡଅପ୍ କରିଦେଲେ, ଆଉ ପୋଲିସ ବାଲା ଆସିକି ସ୍ୱାମୀ ସ୍ତ୍ରୀକୁ ବି ନେଇଗଲେ। ହଁ, ତେବେ ଉଦ୍ଧାର ପାଇବା ପରେ ନାବାଳିକା ଜଣକ ଯେଉଁ ବୟାନ ରଖିଛନ୍ତି, ତାହା ତାଜୁବ କଲା ଭଳି। ନାବାଳିକାଙ୍କ କହିବା ଅନୁସାରେ ପଡ଼ୋଶୀ କବିତା ସିଂ ତାଙ୍କ ଦ୍ୱିତୀୟ ସ୍ୱାମୀ ଧ୍ରୁବଚରଣ ସିଂଙ୍କ ସହାୟତାରେ ତାଙ୍କୁ ଜୋର ଜବରଦସ୍ତ ଅପହରଣ କରିନେଇଥିଲେ ଓ ବାଲେଶ୍ୱରରେ ଏକ ଭଡ଼ା ଘରେ ରଖିଥିଲେ। ଧ୍ରୁବଚରଣ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିବା ସହ ଦେହ ବ୍ୟବସାୟରେ ଲିପ୍ତ କରିବାକୁ ବାଧ୍ୟ କରିଥିଲା। ତେବେ କୌଶଳ କ୍ରମେ ଝରକା ଫାଙ୍କରେ ନାବାଳିକା ଜଣକ ସହାୟତା ପାଇଁ ଚିତ୍କାର କରିଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ
ସେ ନିଜ ପରିବାରକୁ ଫୋନ୍ କରି ଜଣାଇଥିଲେ। ନା ଇଏ ନିଶ୍ଚିତ ଭାବେ ତ ଗୋଟେ ଦୁଃଖଦ ଘଟଣା। ଇଏ ଯେଉଁ ଜିନିଷ ସବୁ କରାଯାଇଛି ଇଏ ଜିନିଷ ପାଇଁ ଆଇନର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଯାହାକି ପୋସ୍କୋ ଆକ୍ଟ ଭାବରେ ପରିଚୟ। ଇଏ ପୋସ୍କୋ ଆକ୍ଟ ବହୁତ ଡେଞ୍ଜରସ୍ ଜିନିଷ। ଇଏ ଆକ୍ଟ ଏଇ ଯେଉଁ ଦଫା ଅନୁସାରେ ଯେଉଁ ଆସାମୀ ଆରେଷ୍ଟ ହୁଏ ତାଙ୍କୁ ବେଲ୍ ମିଳିବା ବଡ଼ ମୁସ୍କିଲ ହୁଏ। ଇନ୍ ୟା ସହିତ ମଧ୍ୟ ଭବିଷ୍ୟତରେ ସଜା ହେବାର ବହୁତ ସମ୍ଭାବନା ଅଛି। ଆଉ ଏଇସବୁ ଜିନିଷ କର୍ମଶଃ ଆମ ସମାଜରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଆକୁ ରୋକିବା ନିହାତି ଆବଶ୍ୟକ। କ୍ୟାନ୍ସର ରୋଗ ଭଳିଆ ଇଏ ଜିନିଷ ଦିନକୁ ଦିନ ବଢ଼ି ଚାଲିଛି ଯାହାକି ଆମ ସମାଜ ପାଇଁ କ୍ଷତିକାରକ ଅଟେ। ବର୍ତ୍ତମାନ ରାଜନଗର ଅଞ୍ଚଳରେ ଦୁଷ୍କର୍ମ, ଭିଡ଼ିଓ ଭାଇରାଲ ଆଉ ଝିଅଙ୍କୁ ନେଇ ବାଧ୍ୟତାମୂଳକ ଭାବେ ଦୁଷ୍କର୍ମରେ ଲିପ୍ତ ପାଇଁ ବାଧ୍ୟତା କରାଯାଉଛି। ତେଣୁ ସରକାର ଏ ପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ରାଜନଗର ଅଞ୍ଚଳ ପାଇଁ ଲଜ୍ଜାର ବିଷୟ ଓ ଆମମାନଙ୍କ ପାଇଁ ବି ଲଜ୍ଜାର ବିଷୟ। ସରକାର ଏପରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରି ଆଗାମୀ ଦିନରେ କେମିତି ନ ହେବ ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆମେ ଅନୁରୋଧ କରୁଛୁ। ପୋଲିସ ନାବାଳିକାକୁ ଉଦ୍ଧାର କରିବା ସହ ସମ୍ପୃକ୍ତ ମହିଳା ଓ ଯୁବକଙ୍କୁ ଗିରଫ କରିଛି। ଆଲଚମେନାନ ପିଏସ୍ର ଗୋଟେ କେସ୍ ହେଇଛି, ଗୋଟେ ନାବାଳିକାକୁ ଅପହରଣ କରି ନେଇଯାଇଥିଲେ ଏବଂ ତାକୁ ବାଲେଶ୍ୱର ନେଇଯାଇଥିଲେ ଏବଂ ସେ ବାଲେଶ୍ୱରରୁ ରେସ୍କ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖାହୋଇଛି। ତଦନ୍ତ ଚାଲିଛି, ତା ବିଷୟରେ କିଡ଼ନାପିଂର କେସ୍, ଆଲଚମେନାନ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ନାଇଁ ସେଟା ତ ୱାନ୍ ସିଟ୍ ପର ହେଲା ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତେଣୁ ଆମେ ତାର ୱାନ୍ ସିଟ୍ ଟର୍ନ କରିବୁ, ୱାନ୍ ସିଟ୍ ଟର୍ନ ପରେ ୱାନ୍ ସିଟ୍ ପର ହେଲା ପରେ ଜଣାପଡ଼ିବ। ସେ ଝିଅକୁ ନେଇକି 4 ଦିନ ହେଲା ଗୋଟେ ଘର ଭିତରେ ପୁରା ଗ୍ରିଲ୍ ଲଗାଇକି, କବାଟ ଲଗାଇକି ତାକୁ ବନ୍ଦ କରି ତା ଭିତରେ ରଖିଥିଲେ। ଝିଅଟା ମାନେ ଯିବା ଆସିବା ରାସ୍ତାରେ ଯେଉଁ ଗୋଟେ ମହିଳା ଜଣକ ସେ ଯାଉଥିଲେ ସେ ବାଟେ, ସେ ଗ୍ରିଲ୍ ବାଟେ ଝରକା ବାଟେ ବାହାରିକି ମୋତେ ବଞ୍ଚାଅ ବୋଲି ଚିତ୍କାର କଲା ପରେ ସେ ମହିଳା ଜଣକ, ମା ଜଣକ ସମସ୍ତଙ୍କୁ ଡାକିଥିଲେ ଏବଂ ଡାକିକି ତାଙ୍କୁ ସେଠୁ ଉଦ୍ଧାର କରି ନେଇ ବାଲେଶ୍ୱର ଟାଉନ୍ ଥାନାରେ ତାକୁ ଜମା କରିଥିଲେ। ବିପଦ ଆପଦରେ ଆଗ ଠିଆ ହୋଇଥାନ୍ତି ସାଇ ପଡ଼ିଶା, ହେଲେ ଏଇଠି ପଡ଼ିଶା ବିଶ୍ୱାସରେ ବିଷ ମିଶାଇ ଭାଙ୍ଗି ବସିଲା ପଡ଼ୋଶୀର ଭରସା, ଯାହା କେବେ ବି କୋଉଠି ବି କୌଣସି କ୍ଷେତ୍ରରେ ବି ଘଟିବା କଥା ନୁହେଁ। ଦର୍ଶକ ବନ୍ଧୁ, କାହିଁକି ଏମିତି କରି ବସିଲା ସେଇ ଜଘନ୍ୟ ପଡ଼ୋଶୀ? ପଡ଼ିଶାର ବିଶ୍ୱାସ ଭାଙ୍ଗି ବସିଲା କ'ଣ ପାଇଁ? କାହିଁକି ତା ମୁଣ୍ଡ ଭିତରେ ପଶିଥିଲା ଏମିତିକା ଦୁର୍ବୃତ୍ତି? ପାଇଲା କ'ଣ? ବିପଦ ଆପଦରେ ପଡ଼ୋଶୀ ଠିଆ ହୁଏ, ଉତ୍ସବ ଅନୁଷ୍ଠାନରେ ସାମିଲ ହୁଏ, ହେଲେ ଏଇ କପଟି ପଡ଼ୋଶୀର ପାପ ଆଖି ଆଉ ପାପ ଚିନ୍ତା ଏବେ ତା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଉଭୟ ପତି ପତ୍ନୀଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତା ନାବାଳିକାକୁ କି ନ୍ୟାୟ ମିଳୁଛି ଆଉ ଏ ମାରାତ୍ମକ ଦମ୍ପତିଙ୍କ ପ୍ରତି କିପରି ଦଣ୍ଡବିଧାନ ହେଉଛି ତାହା ଖାଲି ଦେଖିବାକୁ ବାକି। କେଉଁଠି ଅଛୁ ଆମେ ଆଜି? କେଉଁଠି ଆମ ଦେଶ? କେଉଁଠି ଆମ ସମାଜ? ଥରେ ଚିନ୍ତା କରନ୍ତୁ ତ, କେତେ ଘୃଣ୍ୟ ଆଉ ହୀନ ସ୍ତରକୁ ଖସିଯାଇପାରେ ଆଜିର ମଣିଷ? କେମିତି ନିଲାମ କରିପାରେ ନିଜ ଭିତରର ମଣିଷ ପଣିଆ? ନିଜର ଜାତବ କ୍ଷୁଧା ମେଣ୍ଟାଇବାକୁ କ'ଣ କରି ନପାରେ ସେ? କାହିଁକି ଆଜି ଦେଶର କୋଣ ଅନୁକୋଣରୁ ରିଲେ ରେସ୍ ଭଳି ଗୋଟିକ ପର ଗୋଟିଏ ସାମ୍ନାକୁ ଆସୁଛି ଏମିତି ଲଜ୍ଜାକର କାଣ୍ଡ? ଯେମିତି କିଛି ମାସ ତଳେ ପୁରୀର କୋଣାର୍କରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଗୋଟିଏ ବନ୍ଦ ଘରେ 10 ଦିନ ଧରି ବନ୍ଦୀ କରି ରଖିବା ସହ 10ରୁ ଅଧିକ ପିଶାଚ ତାଙ୍କ ସହ ଆଚରଣ କରିଥିଲେ ପାଶବିକତା, ଯାହାକୁ ନେଇ ସେତେବେଳେ ଖୁବ୍ ହୋଇଥିଲା ଚର୍ଚ୍ଚା। ପୁରୀରୁ ପଟ୍ଟାମୁଣ୍ଡେଇ ସବୁଠି ଛଳନାର ଛାଇ। ପଟ୍ଟାମୁଣ୍ଡେରେ ଏବେ ଯେମିତି ଜଣେ ନାବାଳିକାକୁ ଅପହରଣ କରିବା ପରେ ଦେହ ବ୍ୟବସ୍ଥାରେ ଲଗାଇ ଦେଇଥିଲେ ତାଙ୍କ ପଡ଼ିଶା ଦମ୍ପତି, ପୁରୀରେ ବି ଗତବର୍ଷ ଅକ୍ଟୋବର ମାସରେ ଘଟଣା ଦେଖିବାକୁ ମିଳିଥିଲା ପାଖାପାଖି ସେମିତି। ପୁରୀ ଜିଲ୍ଲାରେ ଥିବା ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କରେ ଘଟିଥିବା ଏ ଘଟଣାକୁ ନେଇ ସେତେବେଳେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ସେତେବେଳେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଗୋଟିଏ ବନ୍ଦ ଘରେ ରଖି
दस दिन धरी गणदुष्कर्म कर आसीला संगीन अभियोग। ये हूँ युवती उद्धार बेलर दृश्य। छात उपरे थाई लोकों साहय मगुंट युवती जनक और स्थानीय लोक कोणार्क पुलिस और अग्निशम विभाग कर्मचारी पहुंच घर ताला भांगा पर उद्धार कर उद्धार पर युवती अवस्था गुरुतर थी प्रथम कोणार्क डाक्तरखाना पर पुरी स्थानांतर कर युवती कहिबा अनुसार घर कोलकाता हावड़ा अंचल बयस पखापाखि 25 वर्ष तांकु जड़े युवक कोलकाता एठाक आनी एक लज रखि सेठारे प्रथमे दुष्कर्म कर परे सेठारु आनी एही घरे प्राय 10 दिन रखा जाइथिला। प्रतिदिन युवक माने आसी तांकु दुष्कर्म करुथिले एवं ताला बंद करी चली जाउथिले। तबे युवती जनक दिने कौशल क्रमे छात उपर लोकों साहय डाक पकड़ तेज कोलकातारु के उद्देश्य आसी एत दिन एठारे थिले युवती कौन से अनैतिक काम लगवाई अणा जाता कि एमती उठी प्रश्न। तबे युवती उद्धार होता घर छातरु अनेक मद बोतल सुभाष बेहरा नामक जन व्यक्ति आधार कार्ड कॉपी फोटो आदि उद्धार होता से संवेदनशील मामला को गुरुतर भाव नहीं तदंत को आगो को बढ़ाई पुलिस कोणार्क विभिन्न लज उपर चढ़ावी होता घर मालिकों समेत तीन जन को गिरफ्त करी थाना को नहीं आउ सुस्थ हो भग्न मनोरथरे निज घर को फेरी युवती एवं पट्टामुंडे घटी जमी कपटी पड़सा प्रतारणार पशापाली पड़ नाबालिका जनक निर्यातित होगापर पुलिस ताक उद्धार कर जमीती से दिन पुरीर कोणार्क बंगीय युवती गणदुष्कर्म पर आलोड़न खेली जाता एवं ठीक सेमती पट्टामुंडाई में चहल पड़ जा दशबंधु ईश्वर सृष्टि में मनुष्य ही हूँ श्रेष्ठ जीव जहाँ पाखे बेक बुद्धि और विचार शक्ति रही जहाँ हूँ तो पशु मानक पाखरे ना मात्र से बुद्धि बेक आ विचार शक्तिर संज्ञा कौन स्थिति कौटी यह बड़ प्रश्नवाची ठिया होम सभी जो मैंने मनीषर मुखा तले पशुत्व पणवा को जी रखे सुस्थ समाज जीवन को कलुषित कर लगी आमे सिना नख आ दात हिंस जंतु और विषधर जीव को डरी था मात्र बास्तव में देखा गले आहरी तल स्तर को खसी जाऊ कौटी ना कौटी मानविकता मरी जा समाज जीवन रु सौहार्द और शांति दूरे जाऊँ सीधा भाषा कहले पशु मान हिंस घुण्य पलटि जाऊर मनीष खास से तो कहुच हिंस विषधर पशु मान अपेक्षा डर लगे एभली मनीष रूपी सैतान मान देखे ए लुहर भरणा केबे भी हेबना तेज आशा करा ए जल्लाद मान प्रति कठोर रु कठोरतम दंड विधान होमती बर्बर और लज्जाकर घटना जमी कौटि भी केवे भी देखा कि शुणा को न पड़ था सबुले सतर्क और सावधान रुंतु किसी अपराध व अघटनार आशंका थे पुलिस सहयोग निय विरोध में स्वर उठात ये आशा सह रोचु। नमस्कार।